কোন স্বাধীনতা সংগ্রামী না সমাজসেবী? এই শোনা, ভাই গো আরে ও কোন ইচ্ছা করবি রে মো বাবু নষ্ট করিয়া পরে
କାହିଁକିନା ଅସହାୟ ତମେ ଚୁପ୍ ରହିବାକୁ ବାଧ୍ୟ କଲା। ଏରେ ତମେ ଯାହା କରୁଛ ତମକୁ ଭଗବାନ କେବେ ବି ସହିବେନି। ଅପେକ୍ଷା କର, ତମ କର୍ମର ଦଣ୍ଡ ତମେ ନିଶ୍ଚୟ ପାଇବ। ସେ କଥା ମତେ କହି କିଛି ଲାଭ ନାହିଁ। କେମିତି ଯୋଉ 15 ଟଙ୍କା ପାଇଁ ତୋ ଭାଇ ଜେଲ ଯାଇଛି ତାକୁ ମୁକ୍ତି ଦେଲେ ମୋତେ ସାହାଯ୍ୟ କରିବ। ତମେ ମତେ 15 ଲକ୍ଷ ସାହାଯ୍ୟ କରିବ, କିନ୍ତୁ ବାବୁ ତ କହିଦେଲେ 15 ଲକ୍ଷ ଦେଲି ଯାଇଛି ମୋ ଭାଇକୁ ଛାଡ଼ି। ସ୍ୱପ୍ନ ଦେଖୁଛି ନା ବାସ୍ତବ ମୁଁ ତାକୁ ସ୍ୱପ୍ନ ବାସ୍ତବ କିନ୍ତୁ ସାହାଯ୍ୟର ପ୍ରତିବଦଳ ତୋର ପାଖରେ କିଛି ଅସାଧ ମୋ ପାଖରେ କଣ ଅଛି ଯେ ମୁଁ ତମକୁ ଦେବି? ମୋ ପାଖରେ ବହୁତ କିଛି ଅଛି ଯାହା ଦେଇକି ତୁ ମୋତେ ଖୁସି କରିପାରିବି। ଦେଖ ନା, ମୁଁ ତମକୁ ପ୍ରେମ କରିପାରିବି ନା ମୁଁ ତମକୁ ବିବାହ କରିପାରିବି। ମୋ ପାଖରେ କଣ ଅଛି ମୁଁ ତମକୁ ଦେବି? ମୋ ପାଖରେ ଭଲ ପାଉଛ ମହଜୁଦ ଅଛି ସାରା ଜୀବନ ସମ୍ପ